ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଭଗବାନ ଗୌତମ ବୁଦ୍ଧ କହିଛନ୍ତି, ଭଲ ମଣିଷ ସହିତ ସଙ୍ଗତ ରଖ। ଯଦି ଖରାପ ମଣିଷ ସହିତ ସଙ୍ଗତ ରଖୁଛନ୍ତି, ଆପଣ କେବେ ବି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ ନାହିଁ। ଯଦି ସାଧୁଙ୍କ ଗ୍ରହଣରେ ଜଣେ ଖଳ ପ୍ରକୃତିର ଲୋକ ତା ଜୀବନ ଅତିବାହିତ କରେ, ତେବେ ସେ ସାଧୁ ହୋଇଯାଇଥାଏ। କିନ୍ତୁ ଜଣେ ସାଧୁ ଯଦି ଖଳ ପ୍ରକୃତିର ଲୋକମାନଙ୍କ ପାଖରେ ବେଶୀ ସମୟ ରହେ, ତେବେ ସେ ଖଳ ପ୍ରକୃତିର ଲୋକ ହୋଇଯାଇଥାଏ। ଏହା ନିରାଟ ସତ୍ୟ। ଜୀବନର ପ୍ରକୃତ ସତ୍ୟତା ଜାଣିବା ପାଇଁ ଭଗବାନ ଗୌତମ ବୁଦ୍ଧ ସନ୍ନ୍ୟାସୀ ଧାରଣ କରିଥିଲେ ଏବଂ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ। ଆଉ ସେ ଜାଣିଥିଲେ, ଆମେ ଏ ସଂସାରକୁ କାହିଁକି ଆସିଛେ, ଆମ କର୍ତ୍ତବ୍ୟ କ'ଣ, ଆମେ ଅତୀତରେ କ'ଣ କରିଥିଲେ, ସେସବୁ ଭୁଲିଯାଇ ବର୍ତ୍ତମାନରେ କିପରି ବଞ୍ଚିବା, ସେ କଥା ଚିନ୍ତା କରିବା ଦରକାର। ଭଗବାନ ଗୌତମ ବୁଦ୍ଧ ଥରେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଆଉ ସେ ଜଙ୍ଗଲ ରାସ୍ତାରେ ଦୁଇ ଜଣ ବ୍ୟକ୍ତି ଜଣେ ସ୍ତ୍ରୀ ଲୋକ ପଛରେ ଯାଉଥିବାର ଭଗବାନ ଗୌତମ ବୁଦ୍ଧ ଦେଖିଲେ। ଆଉ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଭଗବାନ ଗୌତମ ବୁଦ୍ଧ କହିଲେ, "ତୁମେ କାହିଁକି ସେ ସ୍ତ୍ରୀ ଲୋକ ପଛରେ ଯାଉଛ?" ଭଗବାନ ଗୌତମ ବୁଦ୍ଧଙ୍କ ଠାରୁ ଏକଥା ଶୁଣିବା ପରେ ସେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ କହିଲେ, "ସେ ସ୍ତ୍ରୀ ନୁହେଁ, ସେ ଜଣେ ଡାହାଣୀ। ସିଏ ଗୋଟେ ଚୋରଣୀ। ସିଏ ଆମଠାରୁ ସବୁକିଛି ଚୋରି କରି ନେଇଯାଇଛି। ଏବେ ଆମେ କ'ଣ କରିବୁ? ଆଉ ସେଥିପାଇଁ ତା ପଛରେ ଗୋଡ଼ାଉଛୁ, ତାଠାରୁ ସବୁକିଛି ଆଣିବା ପାଇଁ।" ଭଗବାନ ଗୌତମ ବୁଦ୍ଧ ସେ ଦୁଇ ଜଣ ବ୍ୟକ୍ତିଙ୍କୁ କହିଲେ, "ତୁମଠାରୁ ସେ ସବୁକିଛି ଚୋରେଇ ନେଇଛି, କିନ୍ତୁ ଏବେ କାହିଁକି ତୁମେ ଧାଇଁଛ? ଏବେ ବି ତୁମଠାରୁ ସେ ଚୋରି କରି ନେଉଛି।" ଏକଥା ଶୁଣିଲା ପରେ ସେ ଦୁଇ ଜଣ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଗୌତମ ବୁଦ୍ଧ କହିଲେ, "ତୁମେ ଜାଣିଥିଲ ସେ ସ୍ତ୍ରୀ ଲୋକ ଜଣକ ଖରାପ, ତଥାପି ତୁମେ ତୁମ ସହିତ ତାକୁ ରଖିଥିଲ। ଏବେ ତୁମଠାରୁ ସେ ସବୁକିଛି ଚୋରେଇ ନେଇଛି। ଏହା ଅତୀତରେ ଘଟିଥିଲା, କିନ୍ତୁ ଏବେ ତୁମେ ତା ପଛରେ ଗୋଡ଼େଇ ବର୍ତ୍ତମାନ ସମୟକୁ ହରେଇ ବସୁଛ। କାହିଁକି ନା ସେ ସ୍ତ୍ରୀ ଲୋକ ଜଣକ ତୁମକୁ ଅତୀତରେ ଲୁଟିଥିଲା, କିନ୍ତୁ ଏବେ ବି ମଧ୍ୟ ଲୁଟୁଛି। ତୁମେ ତାକୁ ଭୁଲିଯାଅ, ପୁଣି ଥରେ ବଞ୍ଚିବା ଆରମ୍ଭ କର। ଦେଖିବ, ତୁମେ ଆହୁରି ଧନ ସମ୍ପତ୍ତି କମେଇ ପାରିବ।" ଭଗବାନ ଗୌତମ ବୁଦ୍ଧଙ୍କ ଠାରୁ ଏକଥା ଶୁଣିବା ପରେ ସେ ଦୁଇ ଜଣ ବ୍ୟକ୍ତି ବୁଝିପାରିଲେ ଆଉ ସେଠାରୁ ସେ ଚାଲିଗଲେ। ଆପଣମାନେ ମଧ୍ୟ ବୁଝିପାରିଥିବେ। ଅତୀତରେ ଘଟିଯାଇଥିବା ଘଟଣାକୁ ଭୁଲିଯାଆନ୍ତୁ, ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।